ହରିପୁର ଗ୍ରାମରେ ରାମ ବୋଲି ଜଣେ ଗରିବ କୃଷକ ରହୁଥିଲେ। ସେ ପେଶାରେ କୃଷକ, ହେଲେ ନିଜ ସୁନ୍ଦରୀ ସ୍ତ୍ରୀ ଆଉ ଝିଅକୁ ନେଇ ବହୁତ ଖୁସିରେ ଥାଏ। ଗରିବ ହୋଇଥାଏ କିନ୍ତୁ ବହୁତ ଭଲ ଆଉ ସ୍ନେହୀ। ସୁମନ ଓ ବିକାଶ ଦୁହେଁ ଭଲ ସାଙ୍ଗ ଅଟନ୍ତି। ଦୁହେଁ ଏକା କମ୍ପାନୀରେ ଜବ୍ କରନ୍ତି। ସୁମନର ଅଫିସ ଛୁଟି ଥିବାରୁ ବିକାଶ ତା ଗ୍ରାମକୁ ଡକେଇଲା କିଛି ଦିନ ରହିବା ପାଇଁ। ରାମର ଝିଅ ମିଲି ସବୁବେଳେ ନଦୀ ପଠାକୁ ଗାଧେଇବା ପାଇଁ ଯାଏ। ସୁରେଶ ତାକୁ ଦେଖି ମନେ ମନେ ଭଲ ପାଇଯାଏ। ମିଲି ମଧ୍ୟ ସୁରେଶକୁ ଦେଖି ଭଲ ପାଇଯାଏ। ସୁମନ କିଛି ଦିନ ଗ୍ରାମରେ ରହିବା ପରେ ସହରକୁ ଚାଲି ଆସେ। ସେ ଆସି ନିଜ ବାପା ମାଙ୍କୁ ମିଲି ବିଷୟରେ କୁହେ। ସୁମନର ବାପା ମା ଏହା ଜାଣି ବହୁତ ଖୁସି ହୁଅନ୍ତି ଓ ମିଲିକୁ ବୋହୂ କରିବା ପାଇଁ ସ୍ଥିର କରନ୍ତି ଏବଂ ତାଙ୍କ ଗ୍ରାମକୁ ଯାଆନ୍ତି। ଆରେ ଆସନ୍ତୁ ଆସନ୍ତୁ ବସନ୍ତୁ। ଆପଣଙ୍କ ଘରେ ବନ୍ଧୁବାନ୍ଧବ ମୋ ପାଇଁ ବଡ଼ ସୌଭାଗ୍ୟର କଥା। ମିଲି ମୋର ଏକମାତ୍ର ଝିଅ, ସେଥିପାଇଁ ମୁଁ ବହୁତ ଧୁମଧାମରେ ତା ବାହାଘର କରିବାକୁ ଚାହୁଁଛି। ଆରେ ନାଇଁ, ସେସବୁର କିଛି ଦରକାର ନାହିଁ। ଆମେ ଯୌତୁକ ନେବାକୁ ପାଇଁ ଚାହୁଁନାହୁଁ, ଆମେ କେବଳ ବୋହୂକୁ ଚାହୁଁଛୁ। ୟା ଭିତରେ କିଛି ଦିନ ବିତିଗଲା। ଦୁହିଁଙ୍କର ବାହାଘର ମଧ୍ୟ ସରିଗଲା। ମିଲି କିଛି ଯୌତୁକ ଆଣିନଥିବାରୁ ତା ଶାଶୁ ତାକୁ ଭଲ ପାଉନଥିଲା। ମିଲି ଘରର ସବୁ କାମ କରେ ଆଉ ଶାଶୁର ଗାଳିକୁ ଚୁପଚାପ ସହିଯାଏ। ସୁମନର ମା ମିଲି ପ୍ରତି କରୁଥିବା ବ୍ୟବହାର ସୁମନ ସବୁ ଦେଖୁଥାଏ ଓ ବୁଝୁଥାଏ, କିନ୍ତୁ କିଛି କହିପାରୁନଥାଏ। ଦିନେ ସୁମନ ମିଲିକୁ କହିଲେ ଯେ, ଦେଖ ମିଲି, ମୁଁ କିଛି ଦିନ ପାଇଁ ବାହାରକୁ ଯିବି। ତୁମେ ବୋଉର ବ୍ୟବହାର ପାଇଁ ଦୁଃଖିତ ଅନୁଭବ କରିବନି। ଦେଖିବ ସବୁ କିଛି ଆପେ ଆପେ ଠିକ ହୋଇଯିବ। ଆଉ ହଁ, ନିଜର ଯତ୍ନ ନେବ। ସୁମନ ଘରେ ନଥିବା ଦେଖି ସୁମନର ମା ମିଲି ଉପରେ ବହୁତ ରାଗେ ଓ କୁହେ, ତୁ ତ କିଛି ଯୌତୁକ ଆଣିନୁ, ଏବେ ଯା ତୁ ବାପା ଠାରୁ ଯୌତୁକ ନେଇକି ଆସିବୁ, ନହେଲେ ସେଇଠି ରହିବୁ। ଏହା ଶୁଣି ମିଲି କାନ୍ଦେ ଓ ବାହାରି ପଡ଼େ। ମିଲି ଶାଶୁଘରୁ ବାହାରି ଆସି ଜଙ୍ଗଲ ରାସ୍ତା ଦେଇ ଯାଉଥାଏ ଓ ମନେ ମନେ ଭାବୁଥାଏ, ହେ ଭଗବାନ, ମୁଁ ସିନା ପଳେଇ ଆସିଲି, ହେଲେ ଏବେ କୁଆଡ଼େ ଯିବି, କ'ଣ କରିବି ମୁଁ? ମୋ ବାପାଙ୍କୁ ଏକଥା କେମିତି କହିବି? ସେ ତ ବହୁତ ମନ ଦୁଃଖ କରିବି। ତାପରେ ଦୂରରେ କିଛି ଗୋଟେ ଚମତ୍କାର ଦେଖେ ଓ କୁହେ, ଆରେ ସେଠି ସିଏ କ'ଣ? ଯାଏ ଟିକେ ଦେଖେ କ'ଣ ସେଇଟା। ମିଲି, ମୁଁ ଜାଣେ ତୁ ବହୁତ ଦୁଃଖରେ ଅଛୁ। ମୁଁ ତୋତେ ସାହାଯ୍ୟ କରିବା ପାଇଁ ଚାହୁଁଛି। ମୁଁ ତୋତେ ଗୋଟେ ବେଲଣା କାଠି ଦଉଛି। ଏଇ ବେଲଣା କାଠି ସାହାଯ୍ୟରେ ତୁ ଯାହା ଇଚ୍ଛା କରିବୁ ସେଇଆ ପାଇପାରିବୁ। ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି। ମିଲି ବହୁତ ଖୁସିରେ ବେଲଣା କାଠି ଧରି ଘରକୁ ଆସିଲା ଓ ତା ଶାଶୁ ଏହା ଦେଖି କହିଲା, ଆରେ ଆରେ, କିଏ କ'ଣ? ତୋ ବାପା ତୋତେ ଏଇଆକୁ ଧରିକି ଛାଡ଼ି ଦେଇଛି? ନାଇଁ ମା, ଏଇଟା ଗୋଟେ ଇଚ୍ଛା ପୂରଣକାରୀ ବେଲଣା କାଠି। ୟାକୁ ଯାହା ମାଗିବ ସେ ସେୟା ଦେଇଦବ। ତାପରେ ମିଲି ସବୁ କଥା ତା ଶାଶୁ ଆଗରେ କହିଲା ଓ ତା ଶାଶୁ ଶୁଣି କହିଲା, ଆଚ୍ଛା ହଉ ତାହେଲେ ଠିକ ଅଛି, କହିଲୁ ଏ ଘର ସାରା ପୁରା ଧନରେ ଭର୍ତ୍ତି କର। ଏହାପରେ ମିଲି ବେଲଣା କାଠି ଧରି ନିଜ ଶାଶୁର ଇଚ୍ଛା ଅନୁସାରେ କିଛି ଧନ ମାଗିଲା। କିଛି ସମୟ ପରେ ଦେଖି ତ ଘର ସାରା ଧନରେ ଭର୍ତ୍ତି ହୋଇଗଲା। ମିଲିର ଶାଶୁ ଏହା ଦେଖି କହିଲା, ଆରେ ପାଗେଳି, ପୁରା ସୁନାର ପାହାଡ଼ ଥିଲା ଆଉ ତୁ କେବଳ ବେଲଣା କାଠ ଧରିକି ପଳେଇ ଆସିଛୁ। ଚାଲ ସେ ଜାଗାକୁ ଚାଲ, ମୁଁ ଯିବି। ଏମିତି କହି ମିଲିକୁ ନେଇକି ଗଲା। ମିଲି ଶାଶୁ ଏସବୁ ଚମତ୍କାର ଦେଖି ଆଶ୍ଚର୍ଯ୍ୟ ହୋଇଯାଏ ଓ ଲୋଭରେ ଅନ୍ଧ ହୋଇ କୁହେ, ହେ ଚମତ୍କାର ଗଛ, ମୋତେ ଦୁନିଆର ସବୁଠାରୁ ଶକ୍ତିଶାଳୀ କରିଦିଅ, ମୋତେ ଦୁନିଆର ସବୁଠାରୁ ଧନୀ କରିଦିଅ, ମୋତେ ମୋ ଯୌବନ ଫେରେଇ ଦିଅ। ଏସବୁ ଶୁଣିଲା ପରେ ମିଲି କୁହେ, ନାଇଁ ମା, ଏସବୁ ଉଚିତ ନୁହେଁ। ଆମକୁ ଭଗବାନ ଯାହା କିଛି ବି ଦେଇଛନ୍ତି ଆମେ ସେତିକିରେ ସନ୍ତୁଷ୍ଟ ରହିବା ଉଚିତ। ହେଲେ ତା ଶାଶୁ କିଛି ବି ଶୁଣି ନଥାଏ। ଏହା ଦେଖି
ଚମତ୍କାରୀ ଗଛ ଖୁବ୍ ଜୋରରେ ରାଗିଯାଏ। ସୁନା ଝରୁଥିବା ଜଙ୍ଗଲଟି ହଠାତ୍ ଅଙ୍ଗାର ହୋଇଯାଏ ଓ ମିଲି ଶାଶୁକୁ ପବନରେ ଉଡ଼େଇ ଦିଏ। ଶୂନ୍ୟର ଉଡ଼େ, ପାଗଳୀଙ୍କ ଭଳି ହୋଇଯାଏ। ଏମିତି ଦେଖି ମିଲି ବହୁତ କାନ୍ଦେ ଓ ଯାଦେଇ ଗଛକୁ କ୍ଷମା ମାଗେ, କୁହେ ମୋ ଶାଶୁକୁ ଭଲ କରିଦିଅ। ଠିକ୍ ଅଛି, ମୁଁ ତାଙ୍କୁ କ୍ଷମା କରିଦେଲି। ହେଲେ ଶୁଣ, ମନୁଷ୍ୟ କେବେ ବି ଅତିଲୋଭ କରିବା ଉଚିତ ନୁହେଁ। ମିଲି ଶାଶୁ ତା ନିଜ ଭୁଲ ବୁଝିପାରେ ଓ ଯାଦେଇ ଗଛକୁ କ୍ଷମା ମାଗେ। ଏହାପରେ ଘରକୁ ଯାଇ ମିଲିକୁ ମଧ୍ୟ କ୍ଷମା ମାଗେ। ସେ ତାର ପରିବାର ସହିତ ବେଶ ଖୁସିରେ ରୁହେ ଓ ସୁମନ ମିଲିକୁ ବହୁତ ଭଲ ପାଇବା ଦିଏ।